ତ ମୁଁ 1.5 ବର୍ଷ ହେଲା ଗୋଟେ ପୁଅ ସହିତ ଲଭ୍ ରିଲେସନରେ ଅଛି। ତା ନାଁ ସଞ୍ଜୀବ କୁମାର ମହାପାତ୍ର, ରିକି ତାଙ୍କ ନାଁ, ଘର ତାଙ୍କର ପାଣିଓରା, ବାପାଙ୍କର ନାମ ହେଲା ଉମେଶ ମହାପାତ୍ର, ପାଣିଓରା ତାଙ୍କ ଘର। ତ ମୋର ଜଣେ କଲିଙ୍ଗସଙ୍କ ଥ୍ରୋରୁ ତାଙ୍କ ସହିତ ମୋର ମିଟ୍ ହେଇଥିଲା। ତ ତାପରେ ଫ୍ରେଣ୍ଡସିପ୍ ଫ୍ରେଣ୍ଡସିପ୍ ପରେ ହିଁ ଲଭ୍ ଷ୍ଟାର୍ଟ ହେଇଥିଲା। ସେତେବେଳେ 1.5 ବର୍ଷ ହେଲାଣି ତାଙ୍କ ସହିତ ମୋର ରିଲେସନ। ଏବେ ହେଲା ତ ସବୁବେଳେ ତ ଲଭ୍ ପରେ ଘରେ ଚାହିଁଲେ ମ୍ୟାରେଜ୍ ପାଇଁ, ଆମେ ବି ଚାହୁଁଥିଲୁ ମ୍ୟାରେଜ୍ ପାଇଁ, ସେ ବି ଘରକୁ ଯାଇକି ମ୍ୟାରେଜ୍ ପ୍ରପୋଜାଲ୍ ଦେଲେ, ଦେଇକି ଘରେ ବି ସମସ୍ତେ ଏଗ୍ରି ହେଲେ କି ମ୍ୟାରେଜ୍ ପାଇଁ। ତ ତାପରେ ସେ ସବୁବେଳେ ମାନେ ଆଜି କାଲି ପରେ ଟାଇମ୍ ଗଡ଼େଇ ଚାଲିଲେ ସବୁବେଳେ ପାଇଁ। ତ ଯେଉଁଥିପାଇଁ କି ଘରେ ବି ବିରକ୍ତ ହେଲେ, କ'ଣ ପାଇଁ କ'ଣ କଥା ଅଛି। ତ ଇଏ ସବୁବେଳେ ନା ଆଉ ସେତେବେଳେ ଘର ସହିତ ଏତେ କଣ୍ଟାକ୍ଟ ବି ରଖିଲେନି ଯେ। ତ ତାପରେ ପରେ ଝଗଡ଼ା ଟିକେ ହୁଏ। ତ ରିସେଣ୍ଟଲି 2 ମାସ ପୂର୍ବରୁ ମୁଁ ଜାଣିବାକୁ ପାଇଲି ଯେ ସେ ମ୍ୟାରେଜ୍ କରିଛନ୍ତି ବୋଲିକା। ତ ଯେଉଁ କଲିଙ୍ଗସଙ୍କ ଥ୍ରୋରୁ ତାଙ୍କୁ ମୁଁ ଜାଣିଥିଲି, ସେଇ କଲିଙ୍ଗ ହିଁ ମୋତେ ଜଣେଇଲେ କି ସେ ମ୍ୟାରେଜ୍ କରିଛନ୍ତି ବୋଲି। ତ ସେବେଠୁ ମୁଁ ତାଙ୍କୁ ପଚାରେ, ତୁମେ ମ୍ୟାରେଜ୍ କରିଛ ଇଏ, ମୁଁ ଯେତେବେଳେ ପଚାରେ ସେତେବେଳେ ଝଗଡ଼ା କରନ୍ତି ମୋ ସହିତ, ମିଛ କଥା କୁହନ୍ତି। ତ ସେବେଠୁ ମୋର ଡାଉଟ୍ ଆରମ୍ଭ ହୋଇଥିଲା ହେଇକି। କିନ୍ତୁ ତା ପୂର୍ବରୁ ସବୁବେଳେ ଯେହେତୁ ତାଙ୍କ ସେ କୁହନ୍ତି ମୋତେ ତାଙ୍କର ବାପା ମାଆ ଡେଥ୍ କରିଯାଇଛନ୍ତି, ସବୁବେଳେ ଇମୋସନାଲ୍ କରିକି ମୋଠୁ ପଇସା ନିଅନ୍ତି। ପଇସା ପାଖାପାଖି 2 ଲକ୍ଷରୁ ଏଭବ ଟଙ୍କା ନେଇଛନ୍ତି କ୍ୟାସ୍। ସେ କୁହନ୍ତି ମୋର କୋର୍ଟରେ ଯେ ବାପା ମାଆ ମରିଲା ପୂର୍ବରୁ କେସ୍ ଚାଲିଛି, କ'ଣ ତାଙ୍କ କେସ୍ ଗୁଡ଼ା ସବୁ ଏବେ ମୁଁ ଇଏ କରୁଛି, ସେଥିପାଇଁ ପଇସା ପତ୍ର ଦରକାର ଅଛି। ଆଉ ଯେହେତୁ ତାଙ୍କର ଜବ୍ ନାହିଁ, ସେ ତ କିଛି ବି କରୁନାହାନ୍ତି, ସେଥିପାଇଁ ମୁଁ ବି ତାଙ୍କୁ ମୋଠୁ ମାଗିକି ସେ ପଇସା ନିଅନ୍ତି। ହଁ, ସେ ମୋ ସହିତ ରିଲେସନରେ ଥିଲେ, ମୁଁ ତାଙ୍କ ସେ ମୋତେ ଘରକୁ ନେଇକି ଯାଇଛନ୍ତି ତାଙ୍କ ଘରକୁ। ନା ଘରକୁ ନେଇକି ଗଲେ ସେ କିଛି ବି ଜାଣିପାରେନି ମୁଁ ସେତେବେଳେ, କାହିଁକି ନା ସେ ସବୁବେଳେ କାହା ସହିତ ମୋତେ କଥା କରାଇ ଦିଅନ୍ତିନି, କୁହନ୍ତି ନାହିଁ କାହା ସହିତ କଥା ହୁଅନି। ଆଉ ଯେତେବେଳେ ମ୍ୟାରେଜ୍ କରିକି ଏଇଠିକି ଆସିବ ସେତେବେଳେ ସମସ୍ତଙ୍କ ସହିତ କଥା କରିବ। ମୁଁ ଚନ୍ଦକା ଥାନାରେ ତାଙ୍କ ନାଁରେ ଏଫଆଇଆର୍ ଦେଇଥିଲି, ମୁଁ 17 ତାରିଖରେ ତାଙ୍କ ନାଁରେ ଏଫଆଇଆର୍ ଦେଇଥିଲି। ହଁ, ଏଇ ମାସ 17ରେ ମୁଁ ଆକ୍ଚୁଆଲି ମୁଁ ଯାଇଥିଲି ପାଣିଓରା, ତାଙ୍କ 16 ତାରିଖ ଦିନ ତାଙ୍କ ଘର ପାଣିଓରାଠି ଯାଇଥିଲି। ତ 16 ତାରିଖ ଦିନ ମୋତେ ବାଡ଼ିଆପିଟା କଲେ, 27 ଦିନ ତାଙ୍କ ଘରେ ବି ସେ ମୋତେ ରଖିଥିଲେ। 17 ତାରିଖ ଦିନ ଯେତେବେଳେ ମୁଁ ଜାଣିବାକୁ ପାଇଲି ସେ ମ୍ୟାରେଜ୍ କରିଛନ୍ତି ବୋଲି, ସିଏ ତ କହିଲେନି, ତାଙ୍କ ଗାଁ ଲୋକଙ୍କ ଥ୍ରୋରୁ ମୁଁ ଜାଣିଲି ସେ ମ୍ୟାରେଜ୍ କରିଛନ୍ତି ବୋଲି, ତାଙ୍କ ତାପରେ ତାଙ୍କ ସ୍ତ୍ରୀ ମୋତେ ଜଣେଇଲେ। ତ ତାପରେ ଯାଇକି ମୋତେ ତାଙ୍କ ଘରୁ ତାଙ୍କ ସ୍ତ୍ରୀ ଘରୁ ଏମିତି କହିଲେ ବାହାରିକି ପଳାଅ, ମୁଁ ଆସିକି ତାପରେ ସେଠି ଯେଉଁ ମେଣ୍ଢାଶାଳର ଫାଣ୍ଡିରେ ଏଫଆଇଆର୍ ଦେଇଥିଲି। ତାପରେ ସେ ଚନ୍ଦକ ଥାନାକୁ ଇଏ କରିଥିଲେ ନା କ'ଣ, ମୁଁ ତାଙ୍କ ଘରକୁ 2-3 ଥର ଯାଇଛି। ନା ଘରେ କେହି ନାହାନ୍ତି, ସେ ତ କୁହନ୍ତି ନା ତାଙ୍କର କେହି ବି ନାହାନ୍ତି, ଘରେ ତ ତାଙ୍କର କେହି ନାହାନ୍ତି କୁହନ୍ତି, ବାପା ମା ତ ଡେଥ୍ କରିଯାଇଛନ୍ତି, ଆଉ ତ ତାଙ୍କର କେହି ନାହାନ୍ତି। ତାଙ୍କ ସ୍ତ୍ରୀ କୁହନ୍ତି, ସିଏ କୁହନ୍ତି ନା ତାଙ୍କର ସେଟା ଧରମ ଭଉଣୀ, ତାଙ୍କ ଭଉଣୀ ପୁରୀରେ ରୁହନ୍ତି କୁହନ୍ତି, ତାଙ୍କ ହଜବେଣ୍ଡ ପୁରୀରେ ଜବ୍ କରନ୍ତି, ତାଙ୍କ ସ୍ତ୍ରୀକୁ ଭଉଣୀ କହିକି ମୋତେ ମିଟ୍ କରାଇଥିଲେ, ତାଙ୍କ ସହିତ ମୁଁ କଥା ହେଇଛି ତାଙ୍କ ଭଉଣୀ, ତାଙ୍କ ସ୍ତ୍ରୀ ମୋତେ କିଛି ବି କୁହନ୍ତିନି। ତାଙ୍କ ପୁଅ ତ ତା ସହିତ ମୁଁ କେବେ କଥା ହେଇନି, ଛୋଟ ପୁଅଟେ 10 ଭଣଜା କୁହନ୍ତି ଭଉଣୀର ପୁଅ। ନା ଯେତେବେଳେ ତାଙ୍କ ସ୍ତ୍ରୀକୁ ପଚାରିଲାରୁ ଏଭିନ୍ ସେ ମୋତେ ତା ପୁଅ ମୁଣ୍ଡରେ ହାତ ରଖିକି କହିଲେ କି ଇଏ ମୋ ଭାଇ ବୋଲି। ତ ମୁଁ ସେବେ ପର୍ଯ୍ୟନ୍ତ ବି ଡାଉଟ୍ ଥିଲି, ଇଏ ଜଣେ ରିକି ଏବେ ପର୍ଯ୍ୟନ୍ତ ବି ମାନୁନି ମୁଁ ତାକୁ ମ୍ୟାରେଜ୍ କରିଛି ବୋଲି। ହଁ, ଭଣଜା କୁହନ୍ତି। ହଁ, ସିଏ କୁହେ ତା ପୁଅ ବୋଲି, ସିଏ ତା ପୁଅ, କିନ୍ତୁ ରିକି ହଉଛି ତାର ଭାଇ, ସିଏ ନିଜେ ଭାଇ ଭଉଣୀ ହେଇକି ମୋ ସହିତ ଚିଟ୍ କରିଛନ୍ତି। ତାଙ୍କର ବାହାଘର 12 ବର୍ଷ ହେଲାଣି, ଯୋଉଟା କି ମୁଁ ତାଙ୍କ ଗାଁ ଲୋକଙ୍କ ଠୁ ଜାଣିବାକୁ ପାଇଲି। ମାନେ ଆପଣ କହିବାକୁ ଚାହୁଁଛନ୍ତି ଯେ ଟଙ୍କା, ଆପଣଙ୍କ ଟଙ୍କା ହଡପ କରିବା ପାଇଁ ଉଭୟ ସ୍ୱାମୀ ସ୍ତ୍ରୀ ଯୋଜନାବଦ୍ଧ ଭାବରେ କରୁଛନ୍ତି, କ'ଣ କୁହନ୍ତି? ତା ସେଇଟା ଯଦି ତାଙ୍କ ସ୍ତ୍ରୀ ଏକଥା ସବୁ ଜାଣିକି ବି ମୋତେ ବି କିଛି ହିଣ୍ଟସ୍ ଦେଇନାହାନ୍ତି କି କହିନାହାନ୍ତି, ସେ ଆମ ଘର ସହିତ ବି କଥା ହେଇଛନ୍ତି, ମୋ ସହ କଥା ହେଇଛନ୍ତି, ସେ କିଛି ବି କହୁନାହାନ୍ତି। ଆଉ ଭାଇ ଭଉଣୀ ହେଇକି ମାନେ ମିଶିକି ମୋଠୁ ସେ ପଇସା ନେଇଛନ୍ତି। ଆଉ ଏଫଆଇଆର୍ରେ ମୁଁ ଲେଖିଛି ମୋ ସହିତ 1.5 ବର୍ଷ ହେଲା ମୋ ସହିତ ପ୍ରେମ ସମ୍ପର୍କ, ଶାରୀରିକ ସମ୍ପର୍କ ରଖିକି ମୋଠୁ ପଇସା ନେଇଛନ୍ତି, ପରେ ମୁଁ ଜାଣିବାକୁ ପାଇଲି ଯେ ସେ ବିବାହ କରିଛନ୍ତି ବୋଲି।
ମୋଠୁ 2 ଲକ୍ଷ ଟଙ୍କା ନେଇଛନ୍ତି, ଏଟଲିଷ୍ଟ ତାଙ୍କୁ ତ କିଛି ତ ପନିସମେଣ୍ଟ ମିଳିବ, ଯେଉଁଟା କି ଆଉ ନେକ୍ସଟ କରିବେନି, ଏମିତି ତ ଆଉ କେଉଁ ଝିଅ ସହିତ ସେମିତି କରିବେନି ନା। ସେତିକି ପୋଲିସ କିଛି ବି କରିନି ଏବେ ପର୍ଯ୍ୟନ୍ତ। ଏବେ ପିଲା ସହିତ ତ ମୁଁ କଥାବାର୍ତ୍ତା କରୁନି, ମୁଁ ତାଙ୍କୁ ଫୋନ୍ ବି କରୁନି, ପିଲା ଏବେ କେଉଁଠି ଅଛି ବି ମୁଁ ଜାଣିନି, ପୋଲିସ ବି ତାକୁ ଖୋଜୁନି କି ମୋତେ ବି କିଛି ଜଣଉନି ପୋଲିସ। ମୁଁ ପୋଲିସକୁ କାଲି ଫୋନ୍ କରିଥିଲି, ସେ ମୋ ଫୋନ୍ ରିସିଭ୍ କଲେନି। ମାନସ ସାହୁ ବୋଧେ ସେ ସାର୍ଙ୍କ ନାଁ, ହଁ, ମେଣ୍ଢାଶାଳରେ ସେ ଥିଲେ ଯେ ଫାଣ୍ଡିରେ ସାର୍।